କରୋନା ସଂକ୍ରମଣକୁ ରୋକିବା ପାଇଁ ସତର୍କତା। ହାତ ଓ ପାପୁଲିକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ମୁହଁରେ ରୁମାଲ ଓ ମାସ୍କ ବାନ୍ଧି ବାହାରକୁ ଯାଆନ୍ତୁ। ସର୍ବସାଧାରଣରେ ଛିଙ୍କନ୍ତୁ ନାହିଁ କି କାଶନ୍ତୁ ନାହିଁ। କାଶ ଓ ଛିଙ୍କ ବେଳେ ରୁମାଲ ବ୍ୟବହାର କରନ୍ତୁ। ଜ୍ୱର ଓ ସର୍ଦ୍ଦି ଲାଗି ରହିଲେ ମେଡ଼ିକାଲ ଯାଆନ୍ତୁ। ଡାକ୍ତରଖାନାକୁ ଗଲେ ମାସ୍କ ବ୍ୟବହାର ଜରୁରୀ। ଆଖି ନାକ ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ହାତ ମିଳାଇବାଠାରୁ ନିଜକୁ ଦୂରେଇ ରଖନ୍ତୁ। ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଜନଗହଳି ସ୍ଥାନ ଓ ସଭା ସମିତିକୁ ଯାଆନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ପରାମର୍ଶ ଦିଅନ୍ତୁ। ନବମ ଓ ଦଶମ ଶ୍ରେଣୀର ପିଲାମାନେ କେଉଁ ମାସରେ କେଉଁ ଭିଡ଼ିଓ ଦେଖିବେ? ଆନୁଆଲ୍ ଟିଚିଂ ପ୍ଲାନ୍ କମ୍ପ୍ଲିଟଲି ଦିଆହେଇଛି ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ପର୍ଟିକୁଲାରଲି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇୟର, ସେଥିପାଇଁ ତାଙ୍କର ମନ୍ଥଲି ଏକ୍ଜାମ୍ ହେବ। ତ ମନ୍ଥଲି ଏକ୍ଜାମ୍ ବି ର ଡେଟ୍ ମଧ୍ୟ ଦିଆହେଇଛି, ଦେଖିପାରୁଥିବ ତୁମେ ସେ କଲମର ଲାଷ୍ଟରେ। ତ ପ୍ରତି ମାସରେ କେଉଁ କେଉଁ ବିଷୟରୁ ପଢ଼ିବ, କେଉଁ ପ୍ରୋଜ୍, କେଉଁ ପୋଏଟ୍ରି, କେଉଁ ନଟ୍ରେ ଷ୍ଟଡି, କେଉଁ ଗ୍ରାମର ଆଗକୁ ମଧ୍ୟ ଦିଆହେଇଛି ଭିଡ଼ିଓରେ, ତୁମେ ଜାଣିପାରିବ କ'ଣ ଏସେ, କ'ଣ ଆପ୍ଲିକେସନ୍, କ'ଣ ରିପୋର୍ଟ। ତ 50 ମାର୍କର ପରୀକ୍ଷା ହେବ ପ୍ରତି ମାସରେ, ସେଇଟା ମୁଁ ଆଜି ଇନଫର୍ମ କରିଦେଉଛି ପିଲାମାନଙ୍କୁ। ଡେଟ୍ ବି ତୁମେ ଲେଖିନିଅ, ଏହାର ଗୋଟେ PDF ମଧ୍ୟ ତୁମେ ଡାଉନଲୋଡ଼୍ କରିଦିଅ, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇଦେଉଛି। ତା ସହିତ ଯଦି PDF ଅସୁବିଧା ହେଉଛି ତ ତୁମେ ସ୍କ୍ରିନ୍ସଟ୍ ବି ନେଇପାରିବ, ଗୋଟେ ପେଜ୍ରେ ଅଛି। ନବମ ପିଲାଙ୍କ ପାଇଁ ମଧ୍ୟ ଆଗକୁ ଅଛି, ବର୍ତ୍ତମାନ ଦଶମ ପିଲାଙ୍କ ପାଇଁ ମୁଁ କହୁଛି। ଦେଖ ଏପ୍ରିଲରୁ ଆରମ୍ଭ ହୋଇଛି, ଏପ୍ରିଲରେ ଯେମିତି ମୁଁ କହିଦେଉଛି ଗୋଟେ ଏକ୍ସାମ୍ପଲ୍, ପ୍ରୋଜ୍ ତୁମେ ଦେଖିବ, ଏ ଲେଟର୍ ଟୁ ଗଡ୍, ପୋଏଟ୍ରି, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଗ୍ରାମାର, ଟେନ୍ସ ରିଭିଷ୍ଟେଡ୍, ଆ ଉପରୁ ଆଉ ଆଗକୁ ତୁମେ ଜାଣିବ ଏପ୍ରିଲରେ କ'ଣ ଅଛି, ଏସେ, ଆପ୍ଲିକେସନ୍, ରିପୋର୍ଟ। ତ ଏଇଥିରୁ 50 ମାର୍କର ଏକ୍ସାମ୍ ହେବ। ଡେଟ୍ ଅଫ୍ ଏକ୍ସାମ୍ ଦେଖ ଦିଆହେଇଛି 26/4/2020 ସଣ୍ଡେ at 6 PM, ସବୁ ସଣ୍ଡେରେ ରଖାହେଇଛି। 6 PM ଏକ୍ସାମ୍ ଆଭେଲେବୁଲ୍ ହେବ ମୋ ଚ୍ୟାନେଲ୍ରେ। ତ ଯେଉଁମାନେ ଆଗକୁ ଗୋଟେ ଏକ୍ଜାମ୍ ଉପରେ ବି ଗୋଟେ ଭିଡ଼ିଓ କରିବି, ଏକ୍ଜାମ୍ ଏଥର ମୁଁ ଡିସାଇଡ଼୍ କରିଛି ଯେ ଏକ୍ଜାମ୍ ଭିଡ଼ିଓ ମୁଁ ଫ୍ରିରେ ଅପଲୋଡ଼୍ କରିବିନି ବୋଲି, ସେଥିପାଇଁ କିଛି ପେମେଣ୍ଟ ତୁମକୁ ଦେବାକୁ ପଡ଼ିବ। ଯେଉଁମାନେ ବି ଏକ୍ଜାମ୍ କୋଶ୍ଚିନ୍ ଡାଉନଲୋଡ଼୍ କରିବାକୁ ଚାହିଁବ ତ ସେମାନେ ମୋତେ କମେଣ୍ଟ କରିବାକୁ ପଡ଼ିବ, ସେଥିପାଇଁ କିଛି ପେଡ଼୍ ରଖାହେଇଛି। ଥ୍ରୁ ଆଉଟ୍ ଦ ଇୟର୍ ଟୋଟାଲ ବର୍ଷରେ ମୁଁ 10 ସେ ବିଷୟରେ ମୁଁ ଆଗକୁ କହିବି ଭିଡ଼ିଓରେ, ଏବେ କହୁନି, ଆଗକୁ ଗୋଟେ ନିଶ୍ଚିତ ସେ ଉପରେ ଭିଡ଼ିଓ କରିବି, ବହୁତ ସମୟ ତ ଅଛି ଆମ ହାତରେ। ତ ଏପ୍ରିଲରୁ ଆରମ୍ଭ କରାଯାଇଛି, ଦେଖ ନଭେମ୍ବର ସୁଦ୍ଧା ସରିଯାଉଛି। 8 ମାସରେ 8 ପରୀକ୍ଷା ହେବ, ସବୁ ମାସରେ ଦିଆହେଇଛି। ଆଉ ଯେଉଁ ପ୍ରି ବୋର୍ଡ଼ 1 ପୂର୍ବରୁ ମଧ୍ୟ ଗୋଟେ ସାମ୍ପଲ୍ କ୍ୱେଶ୍ଚିନ୍ ଅପଲୋଡ଼୍ ହେବ, ପ୍ରି ବୋର୍ଡ଼ 2 ପୂର୍ବରୁ ମଧ୍ୟ ଗୋଟେ ସାମ୍ପଲ୍ କ୍ୱେଶ୍ଚିନ୍ ଦିଆହେବ। ସବୁଯାକ କ୍ୱେଶ୍ଚିନ୍ ଗୁଡ଼ାକ ପେଡ଼୍ ରଖାହେଇଛି, ଯେଉଁମାନେ ଚାହିଁବେ କ୍ୱେଶ୍ଚିନ୍ ଦେବାକୁ, ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ଟିଚର୍ମାନେ ସେମାନେ କ୍ୱେଶ୍ଚିନ୍ କିଣିପାରିବେ, ସେ ବିଷୟରେ ମୁଁ ଆଗକୁ ଇନଫର୍ମ କରିବି। ତ ଏଇଭଳିଆ ଫାଇଲ୍ଟିକୁ ତୁମେ ଡାଉନଲୋଡ଼୍ କରିଦିଅ ବା ସ୍କ୍ରିନ୍ସଟ୍ ନେଇଯାଅ। ବହୁତ ଡିଜାଇନ୍ କରାହେଇଛି, ଭାବିଚିନ୍ତି କରାହେଇଛି, ସବୁ ମାସରେ କ'ଣ କ'ଣ ପ୍ରୋଜ୍, ପୋଏଟ୍ରି, ନଣ୍ଡି ଷ୍ଟଡି, ଭିଡ଼ିଓ ମଧ୍ୟ ସବୁ ଆଭେଲେବୁଲ୍ ଅଛି। କିଛି ସବଜେକ୍ଟିଭ୍ ବା ରିପୋର୍ଟ ଆଉ ଆପ୍ଲିକେସନ୍ର ଭିଡ଼ିଓ ହେଇନି, କିନ୍ତୁ ଏଇ ବର୍ଷ ଅପଲୋଡ଼୍ ହେଇଯିବ। ତ ତୁମକୁ କିଛି ବି ଅସୁବିଧା ହେବ ନାହିଁ, ତାହାର ଭିତରୁ ପଡ଼ିବ କ୍ୱେଶ୍ଚିନ୍, ଆଉ ସବୁଯାକ କ୍ୱେଶ୍ଚିନ୍ ବହୁତ ହେଲ୍ପ ହେବ ଗତ ବର୍ଷ ଭଳି। ଗତ ବର୍ଷ ମଧ୍ୟ 8 ଏକ୍ଜାମ୍ ହେଇଥିଲା, ତ ଏ ବର୍ଷ ବି ହେବ। ତାହେଲେ ଆମେ ଦଶମ ଶ୍ରେଣୀ ପିଲାମାନେ ଜାଣିଲେ। ବର୍ତ୍ତମାନ ନବମ ଶ୍ରେଣୀ ପିଲାଙ୍କ ପାଇଁ ଦେଖ, ଏହାର ମଧ୍ୟ ତୁମେ ସ୍କ୍ରିନ୍ସଟ୍ ନେଇଯାଇପାରିବ, ଗୋଟେ ପେଜ୍ରେ ଅଛି, କିଛି ବି ଅସୁବିଧା ହେବନି। ନବମ ଶ୍ରେଣୀ ପିଲାଙ୍କ ପାଇଁ ଦେଖ, ଏପ୍ରିଲରୁ ସେପ୍ଟେମ୍ବର ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ଅକ୍ଟୋବରରୁ ଫେବୃଆରୀ ଅଛି। ତ ଏଇ ମାସରେ ଏଇ କୋର୍ସ କଭର୍ ହେବ ନବମ ପାଇଁ। ତ ଭିଡ଼ିଓ ବେଶୀ କିଛି ହେଇନି, ଅଳ୍ପ ହେଇଛି, ତ ଏଇ ବର୍ଷ ଏସବୁ ଭିଡ଼ିଓ ଆଭେଲେବୁଲ୍ ହେବ। ତୁମେ ମଧ୍ୟ ମୋ ଚ୍ୟାନେଲ୍ରେ ଏସବୁ ଭିଡ଼ିଓ ଦେଖିପାରିବ ନବମ ଶ୍ରେଣୀ ପିଲାମାନେ। ତୁମର 2 ମେନ୍ ଏକ୍ଜାମ୍ ସ୍କୁଲ୍ରେ ହେବ, ଗୋଟେ ହାପି ଇୟର୍ଲି ଏକ୍ଜାମ୍, ଲାଷ୍ଟ ୱିକ୍ ଅଫ୍ ନଭେମ୍ବର, ଦେଖ ଲାଷ୍ଟରେ ରେଡ୍ ଲେଖା ହେଇଛି, ଆନୁଆଲ୍ ଏକ୍ଜାମ୍ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ ହେବ ଆସନ୍ତା ବର୍ଷ। ତ ଏଇ ଭିଡ଼ିଓ ଏଇ ମାସରେ ତୁମର ଅପଲୋଡ଼୍ ହେବ, ଏଇ କୋର୍ସ ଷ୍ଟଡି ଅଛି। ତ କେବଳ ତୁମେ ଜାଣିବା ପାଇଁ ମୁଁ ପ୍ରିପେୟାର କରିଦେଇଛି, ତ ବ୍ୟସ୍ତ ହେବାର ନାହିଁ। ଆମର ଫେବୃଆରୀରେ କୋର୍ସ ସରିବ, ସବୁ ମାସରେ ଏମିତି ଡିଜାଇନ୍ କରାହେଇଛି, ତ ତୁମ ପରୀକ୍ଷାକୁ ମଧ୍ୟ ଆଖିକି ରଖାହେଇଛି, ତା ପୂର୍ବରୁ ବି ନିଶ୍ଚୟ କୋର୍ସ ସରିଯିବ, ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏସେ, ଆପ୍ଲିକେସନ୍ ଆଉ ରିପୋର୍ଟ ରଖାହେଇଛି। ମୁଁ ଉଭୟ କ୍ଲାସ୍କୁ ମିଶାଇକି କ୍ୱେଶ୍ଚିନ୍ କରିଛି ବା ଏ ଫାଇଲ୍ଟି ପ୍ରିପେୟାର କରିଛି। ଏପ୍ରିଲରେ ଦେଖିପାରୁଥିବ ଏସେ ଅଛି, ସମର୍ ସିଜିନ୍, ମାଇ ମଦର୍, ୟୋର୍ ଭିଲେଜ୍, ସେମିତି ଆପ୍ଲିକେସନ୍ 3 ଅଛି, ରିପୋର୍ଟ ମଧ୍ୟ 2 ଅଛି। ସବୁ ମାସରେ 3 ଆପ୍ଲିକେସନ୍, 3 ଏସେ ଆଉ 2 ରିପୋର୍ଟ କରାହେଇଛି ଏପ୍ରିଲରୁ ଫେବୃଆରୀ ପର୍ଯ୍ୟନ୍ତ।
ଆକୁ ତୁମେ ସ୍କ୍ରିନ୍ସଟ୍ କରିଦିଅ ବା PDF ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ଡାଉନଲୋଡ଼୍ କରିଦିଅ। ଏଇ ଏଇ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିଦେବ ଥ୍ରୁ ଆଉଟ୍ ଦ ଇୟର୍, ତାହେଲେ ଇଂଲିଶ୍ରେ ବହୁତ ଭଲ 90+ ତୁମେ ସ୍କୋର୍ କରିପାରିବ, ଦେଖିପାରୁଥିବ। ବହୁତ ଭାବିଚିନ୍ତି ବହୁତ ସମୟ ନେଇକି ଫାଇଲ୍ ପ୍ରିପେୟାର୍ କରାହେଇଛି ତୁମର ବେନିଫିଟ୍ ପାଇଁ, ଜମା ବି ଆକୁ ନେଗ୍ଲେକ୍ଟ କରିବନି। ଆକୁ ନୋଟ୍ କରି ରଖିବ ବା PDFକୁ ଖାତାରେ ନିଶ୍ଚୟ ଲେଖିକି ରଖିବ ବା ଫାଇଲ୍କୁ ଷ୍ଟାପ୍ଲିଂ କରି ରଖିବ। ଏହି ଭିଡ଼ିଓ ତୁମର ଫାଇଲ୍ରେ ଆଭେଲେବୁଲ୍ ଅଛି ମୋ ଚ୍ୟାନେଲ୍ରେ, ଜାଣିପାରିଲ। ଆନୁଆଲ୍ ଟିଚିଂ ସ୍କିମ୍ ବା ଟିଚିଂ ପ୍ଲାନ୍ ଆମେ ଦେଖିଲେ, 9th ଆଉ 10th ପିଲାମାନଙ୍କ ପାଇଁ କେଉଁ କେଉଁ ଚାପ୍ଟର୍ ରହିଲା, ବହୁତ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ବି ଦେଖିଲେ, ଏସେ ଆପ୍ଲିକେସନ୍ ରିପୋର୍ଟ ବି ଦେଖିଲେ। ତ ଯେତିକି ଆପ୍ଲିକେସନ୍ ଅଛି ସବୁ ପ୍ରାକ୍ଟିସ୍ କରିବା, ସବୁ ଏସେ, ସବୁ ରିପୋର୍ଟ, ସବୁ କିଛି ଆପ୍ଲିକେସନ୍ ଆଗରୁ ମଧ୍ୟ ଅପଲୋଡ଼୍ ହେଇଛି, ସବଜେକ୍ଟିଭ୍ ସେକ୍ସନ୍ରେ ଅଛି, ରିପୋର୍ଟ ମଧ୍ୟ ଅପଲୋଡ଼୍ ହେଇଛି, ଯେଉଁଗୁଡ଼ାକ ହେଇନି ଯେଉଁଗୁଡ଼ାକ ନାହିଁ, ତ ନିଶ୍ଚିତ ଏଇ ବର୍ଷ ଅପଲୋଡ଼୍ ହେଇଯିବ, ସେତିକି ବିଶ୍ୱାସ ରଖ। ପ୍ରାକ୍ଟିସ୍ କରିନିଅ, ତୁମ ବେନିଫିଟ୍ ହେବ, ବହୁତ ଫାଇଦା ପାଇବ। ତାହେଲେ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଇଏ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଥିଲା ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଆନୁଆଲ୍ ଟିଚିଂ ପ୍ଲାନ୍ ଉପରେ କ'ଣ କ'ଣ, କେଉଁ କେଉଁ ମାସରେ କେଉଁ କେଉଁ ଭିଡ଼ିଓ ଅପଲୋଡ଼୍ ହେବ, କେଉଁ କେଉଁ ଭିଡ଼ିଓ ଦେଖିବା ଦରକାର, ବା କେଉଁ କେଉଁ ଚାପ୍ଟର ତୁମେ ମନ୍ଥଲି ଏକ୍ଜାମ୍ରେ ଦେବ। ତ ଦଶମ ପିଲାଙ୍କ ପାଇଁ କେବଳ ମନ୍ଥଲି ଏକ୍ଜାମ୍ ଡିଜାଇନ୍ କରିଛି, ନବମ ପାଇଁ ହେଇନି। ନବମ ପାଇଁ ଆଗକୁ ଯଦି କରିବାର ପ୍ଲାନ୍ ଆସିବ ତ ନିଶ୍ଚୟ ମୁଁ ସେଥିପ୍ରତି ଇନଫର୍ମ କରିବି ପିଲାମାନଙ୍କୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଏଇଟା ଇନଫର୍ମେସନ୍ ଭିଡ଼ିଓ ଥିଲା, ସମସ୍ତଙ୍କ ସହିତ ସେୟାର୍ କରିବା, ଟିଚର୍ସମାନଙ୍କୁ ଅନୁରୋଧ ସେମାନେ ତାଙ୍କ ପିଲାଙ୍କ ସହିତ ସେୟାର୍ କରିବେ, ଚ୍ୟାନେଲ୍ ଦେଖିବାକୁ କୁହନ୍ତୁ ତାଙ୍କ ପିଲାମାନଙ୍କୁ, କେବଳ ନିଜେ ଦେଖିଲେ ହେବନି, ତ ପିଲାମାନେ ବି ଦେଖିବା ଦରକାର, କାହିଁକିନା ପିଲାମାନଙ୍କ ପାଇଁ ବହୁତ କଷ୍ଟ କରି ଭିଡ଼ିଓ ପ୍ରିପେୟାର୍ କରାହେଉଛି, ଆପଣ ଦେଖୁଛନ୍ତି, ତ ପିଲାମାନଙ୍କୁ ମଧ୍ୟ ସେୟାର୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଗଡ୍ ବ୍ଲେସ୍ ୟୁ ଅଲ୍।